ଶନିବାର ଦିନ ସକାଳେ ଡେଲାଙ୍ଗ ବ୍ଲକ ବେରବୋଇ ପଞ୍ଚାୟତର ମଣିଜୀପୁର ଗ୍ରାମର ବୁଦ୍ଧିନାଥ ବିଶ୍ୱାଳ ତାଙ୍କ ଶୋଇବା ଘରେ ନାଗସାପ ପଶିଥିବାର ଦେଖିଥିଲେ। ଘର ଭିତରେ ସମସ୍ତେ ବାହାରକୁ ଆସି ସାପ ଧରାଳି ପ୍ରହ୍ଲାଦ ପ୍ରଧାନଙ୍କୁ କଲ୍ କରି ଡାକିଥିଲେ। ପ୍ରହ୍ଲାଦ ସେଠାରେ ପହଞ୍ଚି ଶୋଇବା ଘରୁ ନାଗସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବାର ସୂଚନା ହସ୍ତଗତ ହୋଇଛି। ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯିଏକି ଆମ ଦଳର ବିଜୁ ଜନତା ଦଳର ସଭାପତି, ତାଙ୍କ ନେତୃତ୍ୱରେ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ଆମର ଜନସମ୍ପର୍କ ପଦଯାତ୍ରା ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଛି। ଆଜି ମଧ୍ୟ ସୁଜନପୁର ଗ୍ରାମ ପଞ୍ଚାୟତରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଲକ୍ଷ୍ୟ ସେଇ ଯାହା ଆପଣ ପଚାରୁଥିଲେ, ଲକ୍ଷ୍ୟ କ'ଣ ରହିଛି? ଲୋକ ଲକ୍ଷ୍ୟ ରହିଛି ଲୋକମାନଙ୍କ ପାଖରେ ପହଞ୍ଚିବା, ତାଙ୍କ ସହିତ ଆଲୋଚନା କରିବା, ସରକାରଙ୍କର ସବୁ ଯୋଜନା ଠିକ୍ ସେ କେମିତି ପହଞ୍ଚି ପାରିବ ତା'ର ସମୀକ୍ଷା କରିବା, ତାଙ୍କଠୁ ମତାମତ ନେବା। ତା ସହିତ ଅଞ୍ଚଳ ଯଦି କିଏ ଦାବି ରଖିଛି, କ'ଣ କରିବାର ଅଛି, କାହାର ବ୍ୟକ୍ତିଗତ ଦାବି ରହିଛି, ଯେ ସମସ୍ୟା ଅଛି, ତାକୁ କେମିତି ସମାଧାନ କରିପାରିବା ପର୍ଯ୍ୟାୟକ୍ରମେ, ସେଇ ଲକ୍ଷ୍ୟରେ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ଅକ୍ଟୋବର 11ରେ ସରିବ। ତା ଭିତରେ ମଧ୍ୟ ବିଭିନ୍ନ ଅଲଗା କାର୍ଯ୍ୟକ୍ରମ ରହିଛି, ଯେମିତିକି ଆପଣଙ୍କର ରକ୍ତଦାନ ଶିବିର ହେବ, ସଫେଇ କାର୍ଯ୍ୟକ୍ରମ ରହିଛି, ଗଛ ଲଗାର କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ରୂପେ ଆଗାମୀ ଦିନରେ ଏଇ ଯେଉଁ ଯେହେତୁ ଆମର ଅକ୍ଟୋବର 11 ଯାଏଁ ଚାଲିବ, ପର୍ଯ୍ୟାୟକ୍ରମେ ଅଲଗା ପଞ୍ଚାୟତରେ ମଧ୍ୟ କରିବାର ଲକ୍ଷ୍ୟ ରହିଛି। ଆଜି ଶନିବାର ଦିନ ପିପିଲି ବ୍ଲକ ଅନ୍ତର୍ଗତ ଦାନଗହୀର ଅଞ୍ଚଳରୁ ଏକ 8 ଟନ୍ ଗୋରୁ ମାଂସ ବୋଝେଇ ଟ୍ରକ୍ ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମ୍ ଅଭିମୁଖେ ଯାଉଥିବା AP 270 U 6145 number ବିଶିଷ୍ଟ କଣ୍ଟେନର ଟ୍ରକ୍ରେ ଦୁଇ ଜଣ ଡ୍ରାଇଭର ଯଥା ଦାନଗହୀର ଅଞ୍ଚଳର ଶେଖ୍ ଫୈଜା ବକ୍ସ ଏବଂ ସାମୁଲ ବେହେରା ଥିବା କଥା ପିପିଲି ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ପିପିଲିର କଣ୍ଟି ଅଞ୍ଚଳରୁ ଗାଡ଼ିଟିକୁ ଅଟକାଇ ଗାଡ଼ିଟିକୁ ଜବତ କରାଯାଇ 450/23ରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବା ପରେ ଗୋ ମାଂସକୁ ତହସିଲଦାରଙ୍କ ପରାମର୍ଶ କ୍ରମେ ଏକ ସ୍ଥାନରେ ପୋତାଯିବାକୁ ନିଷ୍ପତ୍ତି ନିଆଯାଇଥିବା କଥା ପିପିଲି ଆଇଆଇସି ଦୀପକ ଖଣ୍ଡାୟତରାୟଙ୍କ ନିକଟରୁ ଖବର ହସ୍ତଗତ ହୋଇଛି। ଆମକୁ ଲାଷ୍ଟ ନାଇଟ୍ ଗୋଟେ ରିଲାଏବୁଲ୍ ସୋର୍ସରୁ ଗୋଟେ ଖବର ଆସିଥିଲା କି ଆମର ବିଫ୍ ଚାଲାଣ ହେଉଛି ଆଉଟ୍ ଅଫ୍ ଷ୍ଟେଟ୍କୁ। ତାକୁ ସେଇ ଇନଫର୍ମେସନ୍କୁ ଆମେ ଆଧାର କରିକି ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ। ଇଣ୍ଟିମେଟ୍ କରିଥିଲୁ ମଧ୍ୟ ଆମ ସିନିୟର ଅଫିସରମାନଙ୍କୁ। ସିନିୟର ଅଫିସରମାନଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ ଗଠନ କରିକି ଆମେ ଗୋଟେ କଣ୍ଟେନର୍ ଧରିଥିଲୁ, ଯେଉଁଥିରେ କି 8 ଟନ୍ ବିଫ୍ ଲୋଡ଼୍ ହେଇକି ଥିଲା। ତାକୁ ଆମେ ଜବତ କରିଛୁ ଏବଂ ସେଇ ରିଲେଟେଡ଼୍ରେ ଆମର ଗୋଟେ କେସ୍, ଥାନାରେ ଗୋଟେ କେସ୍ କରାହେଇଛି, 450/23। ସେ କେସ୍ରେ ଆମେ ଦୁଇ ଜଣଙ୍କୁ ଡିଟେନ୍ ରଖିଛୁ। ତାଙ୍କ ନାଁ ହେଲା ଶେଖ୍ ଫଜା ବକ୍ସ ଆଣ୍ଡ ସମେଲ ବେହେରା ବୋଲି ଦୁଇ ଜଣ, ଆମର ପିପିଲି ଥାନା ଏରିଆର ଦୁଇ ଜଣ ଯାକ। ଏମାନେ ଆଉଟ୍ ଅଫ୍ ଷ୍ଟେଟ୍ ଆମର ଇଚ୍ଛାପୁରମକୁ ଏମାନେ ଟ୍ରାଞ୍ଜାକ୍ସନ୍ କରୁଥିଲେ ବୋଲି ସେ ଆଡ଼ମିଟ୍ କରିଛନ୍ତି। ଏଥିରେ ଅନ୍ୟ ଆଉ କେଉଁମାନେ ସବୁ ସାମିଲ ଅଛନ୍ତି, ଆମର ତଦନ୍ତ ଚାଲିଛି। ତଦନ୍ତ ପରେ ସେମାନଙ୍କୁ ମଧ୍ୟ ତଦନ୍ତ ପରିଯୁକ୍ତ କରାଯିବ। ଏଇଟା ଆମର ଆକ୍ଚୁଆଲି ପିପିଲି ଦାନଗହିରି ଅଞ୍ଚଳର ଏଇ ଦୁଇ ଜଣ ଲୋକ ଧରା ହେଇଛନ୍ତି। ଏମାନେ କଲେକ୍ଟ କରିକି ଇଚ୍ଛାପୁରମ ନେଇକି ଯାଉଥିଲେ ବୋଲି ସେମାନେ ଆଡ଼ମିଟ୍ କରିଛନ୍ତି ବୋଲି। ଶନିବାର ଦିନ ଡେଲାଙ୍ଗ ବ୍ଲକ ବେରବୋଇ ପଞ୍ଚାୟତ ମଣିଜୀପୁର ଗ୍ରାମର ଲକ୍ଷ୍ମୀଧର ପ୍ରଧାନଙ୍କ ଘରେ ଏକ ତମ୍ପ ସାପ ଦେଖି ସାପ ଧରାଳି ପ୍ରହ୍ଲାଦ ପ୍ରଧାନଙ୍କୁ ଫୋନ୍ କରି ଡାକିଥିଲେ। ପ୍ରହ୍ଲାଦ ପ୍ରଧାନ ସେଠାରେ ପହଞ୍ଚି ଲକ୍ଷ୍ମୀଧରଙ୍କ ବାଲକୁନିରୁ ତମ୍ପ ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିବାର ସୂଚନା ହସ୍ତଗତ ହୋଇଛି।